ଅଛି ଯାହାର ଦୋକାନ ଘର ତାଙ୍କୁ ସବୁ ଥଇଥାନ କରାଯିବ। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ସେପଟେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଭିତରେ ଚାଲିଛି ଉଚ୍ଛେଦ। ଆଜି ସାନଛତା ମଠରୁ ଭଙ୍ଗା ପୁଣି ଥରେ ଆରମ୍ଭ ହୋଇଛି। ଗତକାଲି ମଙ୍ଗୁ ମଠ ପରେ ପାଳି ପଡ଼ିଥିଲା ସାନଛତା ମଠର। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସିଂହଦ୍ୱାରରୁ ଦୋଳମଣ୍ଡପ ସାହିଯାଏ ରାସ୍ତା ସିଲ୍ କରାଯାଇଛି। ଦୋଳବେଦୀ କୋଣ ଏବଂ ବଡ଼ ଆଖଡ଼ା ମଠ ପଛପଟେ ଥିବା ଏହି ମଠ ଆଖପାଖରୁ ଅବରୋଧ ହଟାଯାଇଥିଲା। ସାନଛତା ମଠର ମୁଖ୍ୟ ମନ୍ଦିର ରୋଷଶାଳା ଓ ମହନ୍ତଙ୍କ ଗାଦିକୁ ଛାଡ଼ି ଆଉ ସବୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଉଚ୍ଛେଦ ପରେ ମହନ୍ତଙ୍କୁ ପାଖ ଏକ ଭକ୍ତ ନିବାସରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ମଠ ଉଚ୍ଛେଦ ପରେ ପାଖରେ ଥିବା ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଭଙ୍ଗାଯିବ। ସେପଟେ ତିନି ଦିନ ଧରି ଉଚ୍ଛେଦ ପରେ ମଙ୍ଗୁ ମଠର ସମସ୍ତ 21ଟା ଯାକ ବ୍ୟବସାୟିକ ପ୍ରତିଷ୍ଠାନ ମାଟିରେ ମିଶିଛି। ଉଚ୍ଛେଦ ସରିବା ପରେ ପୁଣି ଥରେ ମଙ୍ଗୁ ମଠର ଉନ୍ନତିକରଣ କରାଯିବ। ସେପଟେ ସ୍ୱର୍ଗଦ୍ୱାର ନବୀକରଣ ପାଇଁ ମଧ୍ୟ ପ୍ରକ୍ରିୟା ଚାଲିଛି। ଶ୍ରାଦ୍ଧପିଣ୍ଡି ଭଙ୍ଗାଯିବା ପରେ ଭଙ୍ଗାଯାଇଛି ସ୍ୱର୍ଗଦ୍ୱାରର ଆଉ କିଛି ଅଂଶ। ନବୀକରଣ କାମକୁ ନେଇ ଶବଦାହରେ କୌଣସି ସମସ୍ୟା ହେବ ନାହିଁ ବୋଲି ସ୍ୱଷ୍ଟ କରିଛି ପ୍ରଶାସନ। ଜାନୁଆରୀ ପହିଲା ପରେ ସେଲ୍ ଡିଡ୍ କରିଥିବା ଲୋକଙ୍କ ଘର ଲଜିଂକୁ ଉଚ୍ଛେଦ କରିବାକୁ ବି ନୋଟିସ୍ ଜାରି କରିଛି ପ୍ରଶାସନ। ସିଂହଦ୍ୱାରରୁ ଦୋଳମଣ୍ଡପ ସାହିଯାଏ ରାସ୍ତାକୁ ସିଲ୍ କରାଯାଇଛି ଏବଂ ଆଜି ତୃତୀୟ ଦିନରେ ମଧ୍ୟ ମଙ୍ଗୁ ମଠ ପାଖରୁ ଯେତିକି ଜବରଦଖଲ ଥିଲା ଅବରୋଧକୁ ବର୍ତ୍ତମାନ ହଟାଯାଇଛି। ସାନଛତା ମଠରେ ମଧ୍ୟ ଭଙ୍ଗା କାମ ବର୍ତ୍ତମାନ ଜାରି ରହିଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅନ୍ୟପଟେ ସ୍ୱର୍ଗଦ୍ୱାରର ନବୀକରଣ ମଧ୍ୟ କରାଯିବା ନେଇ ପଦକ୍ଷେପ ଗ୍ରହଣ କରାଯାଇସାରିଛି। ଅନ୍ୟପଟେ ଯାହା ପୁରୀ ପ୍ରଶାସନ ତରଫରୁ କୁହାଯାଇଛି ଯେ କୌଣସି ପ୍ରକାରର ବାଧା ଉପୁଜିବ ନାହିଁ ସାଧାରଣ ଲୋକଙ୍କ ପାଇଁ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଶ୍ରୀକ୍ଷେତ୍ର ପୁରୀରେ ଏବଂ ସିଂହଦ୍ୱାରର ଦୋଳମଣ୍ଡପ ସାହିଯାଏ ରାସ୍ତାକୁ ସିଲ୍ କରାଯାଇଛି। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ଉଚ୍ଛେଦ କାମ କେମିତି କ'ଣ ଚାଲିଛି ଏବଂ ବିରୋଧ କିଛି ଦେଖୁଛନ୍ତି କି ଆପଣ? ଯଦି କହିବା ତେବେ ଆଜି ଯଦି କହିବା ତେବେ ସାନଛତା ମଠର ଉଚ୍ଛେଦ ପ୍ରକ୍ରିୟା ଦ୍ୱିତୀୟ ଦିନରେ ଏବଂ ମୋ ପଛପଟ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ପୋଲିସ ବାହିନୀ ମୁତୟନ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ମଠକୁ ଉଭୟ ପାଟୁ ସିଲ୍ କରାଯାଇଛି, କାରଣ ଏ ହେଉଛି ଦୋଳବେଦୀ କଣ ପାଖ ରାସ୍ତା ଏବଂ ଏଠି ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଏବଂ ବିଶେଷ ଭାବେ ଯଦି କହିବା ଇଏ ହେଉଛି ସେ ସାନଛତା ମଠ, ପ୍ରାୟ 400 ବର୍ଷ ତଳର ମଠ, ମଠକୁ ପୁରା ଉଚ୍ଛେଦ କରାଯାଉଛି। ଏବଂ ମଠରେ ଦେଖିବା ତେବେ କାଲି ମଠର ବଡ଼ଦାଣ୍ଡ ପଟୁ ଉଚ୍ଛେଦ କରାଯାଇଥିଲା ଏବଂ ଏବେ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏବଂ ଯଦି କହିବା ଏଠି ମଠର ଆସ୍ଥାନ ମଧ୍ୟ ରହିଛି ଏବଂ ଯଦି ଦେଖିବେ କି ଉଚ୍ଛେଦ ପ୍ରକ୍ରିୟା ମଧ୍ୟ କରାଯାଉଛି। କାଲି ତ ପଛପଟ ହେଇଥିଲା, ଆଜି କୋଉ ପଟ କରିବେ ତାଙ୍କ ଇଚ୍ଛା, ସରକାରଙ୍କ ଇଚ୍ଛା। ଆମର ଗ୍ରିଲ୍ ଫିଲ୍ ସବୁ ତଡ଼ା ହେଉଛି, ଉପରୁ ସରକାର ତରଫରୁ କିଛି ଭଙ୍ଗା ଆରମ୍ଭ ହେଇନି। ଆମର ଗ୍ରିଲ୍ ଯୋଉ ଆଉ ଝରକା ଫରକା ସବୁ ତଡ଼ା ହେଇକି କଢ଼ା ହେଉଛି। ମହାରାଜ ଭିତରେ ଅଛନ୍ତି, ବଡ଼ ମହାରାଜ ସେପଟେ ଅଛନ୍ତି, ସାନ ମହାରାଜ ଉପରେ ଅଛନ୍ତି। କେତେ ବର୍ଷ ଶହେ ବର୍ଷଠୁ ଉର୍ଦ୍ଧ ହବ, ମତେ ତ ହେଲାଣି 42। ଆମେ ପିଲାବେଳୁ ଦେଖୁଛୁ, ତାଙ୍କ ଆହୁରି ଅମଳ ଅଧିକ ଦେଖ। ନିହାତି ଯେମିତି କହିବା ମଠର ମଧ୍ୟ ନୀତିକାନ୍ତି ଚାଲିଛି ଆମ ଟିକେ ମହାରାଜ ଟିକେ ଟିକେ ମହାରାଜ ଏଠି ନୀତିକାନ୍ତି କେମିତି ସକାଳେ କ'ଣ କ'ଣ ନୀତି ହୁଏ ମଠରେ? ସକାଳେ ଆମ ଆରତୀ ସନ୍ଧ୍ୟା କୀର୍ତ୍ତନ ସେଇ ହେଉଛି। ଆର ଆମେ ତ ବାବାଜୀ ଲୋକ, ବାବାଜୀ ଇଏ କୋଇ ମନ୍ଦିର ତ ନାହିଁ, ଇଏ ତ ମଠ ଅଛି। ମଠରେ ମହାନ୍ତ ମହାରାଜ ସବୁ ଭକ୍ତ ଆରତୀ ପୂଜା କରିବେ, କୀର୍ତ୍ତନ କରିବେ, ତାପରେ ଆରତୀ ବାଲ ଭୋଗ ଏମିତି ହେଉଛି ଆଉ। କିଏ କିଏ ପୂଜା ପାଆନ୍ତି ମଠରେ? ଏ ଆମ ମଠରେ ସମସ୍ତେ ଠାକୁର ଅଛନ୍ତି, ଜଗନ୍ନାଥ ଭଗବାନ ଅଛନ୍ତି। ଆମେ ରାମାନନ୍ଦ ସମ୍ପ୍ରଦାୟ ସାଧୁ, ରାମାନନ୍ଦ ସମ୍ପ୍ରଦାୟରେ ଆମ ରାମ ଲକ୍ଷ୍ମଣ ଜାନକୀ ଅଛନ୍ତି, ଗୁରୁ ମହାରାଜ ଅଛନ୍ତି, ତାଙ୍କର ସବୁ ନୀତି ହେଉଛି। ଏଠି ଯେତେବେଳେ ଉଚ୍ଛେଦ ପରେ ମହନ୍ତ ବର୍ତ୍ତମାନ କୋଉଠି ବସୁଛନ୍ତି, କୋଉଠି ରହୁଛନ୍ତି? ଆମକୁ ତ କହାଗଲା ଆପଣ ଖାଲି କରିଦିଅନ୍ତୁ, ଆମେ ମନ୍ଦିର ରଖିବେ। ଆମେ ମନ୍ଦିର ରଖି କ'ଣ କରିବେ? ଆମା ଠାକୁରଙ୍କୁ ଭୋଗ କେମିତି ଲାଗିବ, ଆମା କେମିତି କ'ଣ ହବ, ସେଇ ପାଇଁ ଆମେ ସମସ୍ତେ ଖାଲି କରିଦଉଛି। ଆଜି ରାତି ସନ୍ଧ୍ୟା ସୁଦ୍ଧା ଆମେ ମନ୍ଦିର ଉଠାଇ ନେଇଯିବି। କାଲି ସେପଟେ ଭାଙ୍ଗିଛନ୍ତି, ପିଛେ ପଟେ ଭାଙ୍ଗିଛନ୍ତି, ଆଜି ଉପରେ ଇଏ କ'ଣ କହୁଛନ୍ତି ଭାଇବ୍ରେଟର ଚିହ୍ନ କରୁଛନ୍ତି, ତାପରେ ଭାଙ୍ଗିବି ଆଉ କ'ଣ। ଦୁଃଖ ଲାଗେ କି ଯୋଉଠି ରହିଥିଲେ ଆପଣ? ଆପଣଙ୍କୁ ଦୁଃଖ ଲାଗିବ ନାହିଁ, ଆପଣ କେହି ନିଜେ ଘର ଭାଙ୍ଗିବ। ଆପଣ ତ ମେହନତ କରିକି ଏତେ ବର୍ଷ ପରେ ତିଆରି କଲେ କେମିତି? ବାବାଜୀ ମାନେ ରହୁଛନ୍ତି, 20-30 ବାବାଜୀ ରହୁଛନ୍ତି, ତାଙ୍କ ବ୍ୟବସ୍ଥା କରିବା, ତାଙ୍କୁ ଖାଇବା ଉଠିବା, ବୁଢ଼ା ବୁଢ଼ା ବାବାଜୀ ଅଛନ୍ତି, ଆଉ ତାଙ୍କ ବ୍ୟବସ୍ଥା କରିବାରେ ପରେଶାନୀ ତ ହବ ନା? ବିଦ୍ୟାର୍ଥୀ ପରମ୍ପରା ହୋଇଥିଲା, ବିଦ୍ୟାର୍ଥୀ ରହୁଥିଲେ, ବିଦ୍ୟାର୍ଥୀ ବର୍ତ୍ତମାନ ଘର ଭେଜ ଦିଆ ହେଇଛି, କାହିଁକି ଆମ ପାଖରେ ଏତେ ବ୍ୟବସ୍ଥା ନାହିଁ।
ସେପଟେ ଟୁଟା ଫୁଟା ଘର ଅଛି, ସେଇରେ ଆମେ ଆଡଜଷ୍ଟ କରିକି ରହିବା ଆଉ କ'ଣ। ଦେଖ ନିହାତି ଏବେ ଯାହା କହୁଥିଲେ, ଯେହେତୁ ମଠର ପରମ୍ପରା ରହିଛି, ବିଦ୍ୟାର୍ଥୀ ରହୁଥିଲେ, କିନ୍ତୁ ଏବେ ଏବେ ତ ନିହାତି ଭାବେ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ଯେଉଁ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି, ଏବଂ ମଠର ଦୃଶ୍ୟ ଆମେ ଦେଖିବା ଯେଉଁଠି ମହନ୍ତ ମଠର ପୂଜା ହେଉଛି ଆମେ ଦେଖିବା, ଯେହେତୁ ହେଉଛି ବହୁତ ପୁରୁଣାକାଳ ମଠ, ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଏ ମଠ ଦେଖିବେ କି ସୁନ୍ଦର ଭାବରେ ଏଠି ଯେଉଁ ପୂଜା ପାଉଛନ୍ତି, ଦେଖନ୍ତୁ ପତିତ ଭାବନ ପୂଜା ପାଉଛନ୍ତି, ମଠ କେତେ ସୁନ୍ଦର ଭାବରେ ରହିଛି। ଏଇଠୁ ଯେହେତୁ ଦୀର୍ଘ ବର୍ଷର ମଠ, ତେଣୁ ଅତ୍ୟନ୍ତ ପୁରାତନ ଦୁର୍ମୂଲ୍ୟ ମୂର୍ତ୍ତି ମଧ୍ୟ ରହିଛି ମଠରେ, ଏବଂ ଅତି ସୁନ୍ଦର ସାଜସଜ୍ଜା କରାଯାଇଛି ମଠକୁ। ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା ସକାଳୁ ସରିଛି, ଏବଂ ଇଏ ହେଉଛି ତା ଦୃଶ୍ୟ, ଆପଣ ଦେଖିପାରିଥିବେ। ଏ ହେଉଛି ସାନଛତା ମଠ, ଏବଂ ପ୍ରାୟ ଶହ ବର୍ଷ ତଳର ମଠ, ତେଣୁ ଏହି ମନ୍ଦିରକୁ ମଧ୍ୟ ଉଚ୍ଛେଦ କରାଯିବ ବୋଲି ଯାହା କୁହାଯାଉଛି। କାରଣ ନିହାତି ଭାବେ ଏହି ଅଞ୍ଚଳଟି ଯେହେତୁ ଅନେକ ସମୟରେ ଗହଳି ହୋଇଯାଏ, ତେଣୁ ଏ ଅଞ୍ଚଳ ଉଚ୍ଛେଦ ପାଇଁ ଆବଶ୍ୟକ ହେଉଛି, କାରଣ ଅନେକ ସମୟରେ ଦଳା ଚକଟରେ ମଧ୍ୟ ନଜିର ରହିଛି, ଏବଂ ସେହି ଅନୁସାରେ ମଧ୍ୟ ମଠକୁ ଉଚ୍ଛେଦ ପ୍ରକ୍ରିୟା ଏବେ ଆରମ୍ଭ କରାଯାଇଛି। ଆପଣ ତାର ଦୃଶ୍ୟ ଦେଖିପାରୁଥିବେ, କିନ୍ତୁ ଏଇ ପାଖରେ ଯଦି ଦେଖିବା, ସେ ପାଖରେ ମହନ୍ତଙ୍କ ଆସ୍ଥାନ ରଖାଯାଇଛି, ଆସ୍ଥାନ ଘର ଏଇଟା ଥିଲା, କିନ୍ତୁ ଏହା ପାର୍ଶ୍ୱରେ ଯେଉଁ ଥିଲା ମନ୍ଦିର ମଧ୍ୟ ଦେଖିପାରୁଥିବେ କି ଦୋଳବେଦୀ କୋଣ ପାଖରେ, ଏବଂ ଏଠି ଯେଉଁ ଉଚ୍ଛେଦ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଯେଉଁ ପୁରୀ ପୌରସଂସ୍ଥାର ମେଡ଼ିକାଲ ଥିଲା ଏଇ ଉଚ୍ଛେଦ ସ୍ଥଳ, ତା ପାଖରେ ଏଇ ସାଂଛଦା ମଠ, ଏବଂ ଏଠୁ ମେଘନାଥ ପାଚେରୀ ପାଖରୁ 75 meters ଦୂରରେ ଯେହେତୁ ଏଇ ମଠଟି ରହିଛି, ଏବଂ ଏ ମଠକୁ ର ଯେହେତୁ ଆଉ ଏକ ଜାଗା ରହିଛି ପାଖରେ, ତେଣୁ ମଠର ମଠାଧୀଶ ମଧ୍ୟ କହିଛନ୍ତି ଏଠୁ ସିଫ୍ଟ ହୋଇଯିବା ପାଇଁ, ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଆବଶ୍ୟକ ସହାୟତା ପ୍ରଦାନ କରାଯାଇଛି। ଏବଂ ନିହାତି ପକ୍ଷେ ମଠର ଯାହା ସ୍ଥିତି କହୁଥିଲେ, ମଠର ମଠାଧୀଶ ଯାହା କହୁଥିଲେ, ଏବଂ ଯଦି ଦେଖିବା ତେବେ ଦୀର୍ଘ ବର୍ଷ ମଠରେ ମଧ୍ୟ ଯେଉଁ ତାଙ୍କର ଅନେକ ସାଧୁ ଅଛନ୍ତି, ସେ ସାଧୁଙ୍କ ମଧ୍ୟ ଯେଉଁମାନେ ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପାଇଁ ମେଘନାଦ ପାଚେରୀ ଠାରୁ 75 meters ମଧ୍ୟରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି, ଏବଂ ଏହି କ୍ରମରେ ମଙ୍ଗୁମଠ ପରେ ସାନଛତା ମଠର କିଛି ଅଂଶକୁ ଉଚ୍ଛେଦ କରାଯାଉଛି। ଏ ନେଇକି ଟିକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେଉଁ ମଠର ମହନ୍ତମାନେ ଅଛନ୍ତି କିମ୍ବା ବିଦ୍ୟାର୍ଥୀମାନେ ଅଛନ୍ତି। ରୀତିନୀତି କେମିତି କ'ଣ ଚାଲିବ, କିନ୍ତୁ ପ୍ରଶାସନର ଏମିତି ପଦକ୍ଷେପକୁ ସେମାନେ ସ୍ୱାଗତ ମଧ୍ୟ କରିଛନ୍ତି, ଅନ୍ୟପଟରେ ଥଇଥାନକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଆମେ ତ କହିବୁ କାର୍ଯ୍ୟକ୍ରମରେ, ଆଗକୁ ମୁଁ ଦେଖିବା ଆଉ କିଛି ଖବର, ସମୟ ହୋଇଯାଇଛି, ନେଇଯିବା ଏକ ବିରତି।